ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ମତଦାନ ସରିଛି। ଭୋଟ ଗଣତି ପୂର୍ବରୁ ଏବେ ଫଳାଫଳକୁ ନେଇ ଆରମ୍ଭ ହେଲାଣି ଅଙ୍କକଷା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ସସ୍ମିତା ବେହେରା କହିଛନ୍ତି, କାହା ସପକ୍ଷରେ ଯିବ ଜନମତ ତାହା ଗଣତିରୁ ହିଁ ଜଣାପଡ଼ିବ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର। ସରିଯାଇଛି ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ। ଏବେ ମେ 23ର ଫଳାଫଳକୁ ଅପେକ୍ଷା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ବିଜେଡ଼ି, ବିଜେପି ଓ କଂଗ୍ରେସ। କଂଗ୍ରେସ ବିଜେଡ଼ି ସହିତ ଫାଇଟ୍ ହୋଇଥିବା କଂଗ୍ରେସର ବିଧାୟକ ପ୍ରାର୍ଥିନୀ ସସ୍ମିତା ବେହେରା କହୁଛନ୍ତି, ଆସନ୍ତୁ ଅଧିକ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ନିର୍ବାଚନ ସରିଯାଇଛି, ଆଉ ରହିଲା ମାସେ ଫଳାଫଳକୁ ଅପେକ୍ଷା। କିଭଳି ରହିଛି ବର୍ତ୍ତମାନର ରଣନୀତି ଆଉ କ'ଣ ସବୁ ସମୀକ୍ଷା କରୁଛନ୍ତି? ଦେଖନ୍ତୁ, ଛେଣ୍ଡିପଦାରେ 2014 କଥାକୁ ଯଦି ଆମେ ଦେଖିବା, ସେଠି ବିଜେଡ଼ି ଆଉ କଂଗ୍ରେସ ଭିତରେ ଫାଇଟ୍ ଥିଲା ଏବଂ ସେଇ ଭୋଟ ମାର୍ଜିନ୍ ଡିଫରେନ୍ସ ଥିଲା 9000 ସମଥିଂ ଥିଲା। ଏବଂ 2009ରେ ବି ଯେଉଁ ଇଲେକ୍ସନ୍ ହୋଇଥିଲା ସେଥିରେ କଂଗ୍ରେସ ଆଉ ବିଜେଡ଼ି ଭିତରେ ଡିଫରେନ୍ସ ଥିଲା 4000 ସମଥିଂ ଥିଲା। ତେଣୁ ସେଠି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଅଛି 50,000ରୁ ଏଭବ୍ ଅଛି। ତେଣୁ ଏଇ ନିର୍ବାଚନରେ ଟିକେ ଡିଫରେଣ୍ଟ ତରିକାରେ ହୋଇଛି ଏବଂ ଏଠି ବିଜେଡ଼ି ଆଉ କଂଗ୍ରେସ ଭିତରେ ଯଦିଓ ମୁଖ୍ୟ ଫାଇଟ୍ ଆମେ କରୁଛେ, ବିଜେପି କିଛି ଭୋଟ ମଧ୍ୟ ବିଜେଡ଼ିଠୁ ଟାଣିଛି ବା ବିଜେଡ଼ି ଭୋଟ ଡିଭାଇଡ୍ ହୋଇକରି କିଛି ବିଜେପି ଆଡ଼କୁ ଯାଇଛି। ତେଣୁ ଏଥର ଯେଉଁ ଟ୍ରାଇଙ୍ଗୁଲାର ଫାଇଟ୍ ବୋଲି ଆମେ ଯଦି କହିବା, ତା ଦେହରେ କଂଗ୍ରେସର ଭୋଟ କନଷ୍ଟାଣ୍ଟ ରହିଛି ଏବଂ ବିଜେଡ଼ି ବିଜେପି ଭିତରେ ଯେଉଁ ଭୋଟ ଭାଗବଣ୍ଟା ହୋଇଛି, ତେଣୁ ଏଇ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତାରେ ଆମେ ଯେଉଁ ଆକଳନ କରୁଛୁ ଯେ ଏଥିରେ କଂଗ୍ରେସ ଆଗ୍ରେ ଅଛି ଏବଂ ଏଇଠି କଂଗ୍ରେସ ହିଁ ବିଜୟ ଲାଭ କରିବ ବୋଲି ଜନସାଧାରଣଙ୍କ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି, ଭୋଟର ଭାଇ ଭଉଣୀଙ୍କ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ଏଠି କଂଗ୍ରେସ ଆମେ ଜିତିବା, କିନ୍ତୁ ଫାଇଟ୍ ଟ୍ରାଇଙ୍ଗୁଲାର ହେଉଛି ଏବଂ ବିଜେଡ଼ିର ଯେଉଁ ଅସନ୍ତୁଷ୍ଟ କଥା ଆମେ କହୁଛେ, ଯେଉଁଭଳି ଭାବରେ ବିଜେଡ଼ି ବିଜେପି ଭିତରେ ଫାଇଟ୍ ହୋଇଛି, ବିଜେଡ଼ିର ଭୋଟ କିଛି ବିଜେପି ଆଡ଼କୁ ଯାଇଛି, ତେଣୁ ବିଜେପିର ଭୋଟ ପରସେଣ୍ଟ କିଛି ରାଇଜ୍ କରିବ। ବିଶେଷ କରି ଦେଖିବା କ'ଣ ରଣନୀତି ନେଇକି କଂଗ୍ରେସ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ଲୋକ ପ୍ରଚାର କରୁଥିଲା ଏବଂ ଲୋକଙ୍କ ପାଖକୁ ପହଞ୍ଚୁଥିଲା, ବିଶେଷ କରି କ'ଣ ରଣନୀତି ଆପଣାଇଥିଲେ ସସ୍ମିତା? ରଣନୀତି ଥିଲା ଆମେ ଯୁବଗୋଷ୍ଠୀକୁ ପ୍ରାଥମିକତା ଦେଇଛୁ। ଆମେ ମହିଳାମାନଙ୍କୁ, ଯେହେତୁ ମୁଁ ଜଣେ ମହିଳା ପ୍ରାର୍ଥୀ, ମୁଁ ବିଶେଷ ଭାବରେ ଫୋକସ୍ କରିଥିଲି ମହିଳାମାନଙ୍କୁ। ତେଣୁ ମୁଁ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍, ପ୍ରତ୍ୟେକ ପଞ୍ଚାୟତରେ ମୁଁ ମହିଳାମାନଙ୍କ ସହିତ ବୈଠକ କରିଥିଲି ଏବଂ ଯେହେତୁ ଆଜିର ଦିନରେ ଯୁବଗୋଷ୍ଠୀଙ୍କ ଉପରେ ବେଶୀ ଆମେ ଫୋକସ୍ କରିଛୁ, କାରଣ ଭୋଟ୍କୁ ସେମାନେ ହିଁ ବେଶୀ ଇଏ କରନ୍ତି, ପ୍ରଭାବିତ କରନ୍ତି। ଦେଖିବା 166,000 ଭୋଟ ଇଭିଏମ୍ ମେସିନ୍ ଭିତରେ ପଡ଼ିଛି, ସେଥିରୁ କଂଗ୍ରେସ କେତେ ଭୋଟ ଛଡ଼େଇବ ବୋଲି ଅନୁମାନ କରାଯାଉଛି? ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ଗତଥର ଆମର 52,000 ଭୋଟ ଥିଲା ଏବଂ ଏଇଥର ଯେହେତୁ ଜଣେ ମୁଁ ମହିଳା କ୍ୟାଣ୍ଡିଡେଟ୍, ମହିଳା ପ୍ରାର୍ଥୀ, ତେଣୁ ମହିଳାମାନଙ୍କର ମାନେ ଭୋଟ ମୁଁ ଅଧିକ ପାଇଥିବି ବୋଲି ମୁଁ ଆଶା କରୁଛି। ଆପଣ ଯଦି ଦେଖିଥିବେ, ଡାଟା ଦେଖିଥିବେ ଯେ ମହିଳାମାନଙ୍କର ଏଥର ମଧ୍ୟ ପୁରୁଷ ଲୋକଙ୍କଠୁ ମହିଳାମାନେ ବେଶୀ ଭୋଟ ଦେଇଛନ୍ତି, 80.18 ସମଥିଂ ମହିଳାମାନେ ଭୋଟ ଦେଇଛନ୍ତି। ତେଣୁ ଏଇ ଯେଉଁ ମହିଳାମାନଙ୍କର ଅଧିକ ଭୋଟ ଦେବାର ଯେଉଁ ଟ୍ରେଣ୍ଡଟା ଅଛି, ତେଣୁ ମୁଁ ମହିଳାମାନଙ୍କର ଭୋଟ ଅଧିକ ପାଇଥିବି। ଅନୁଗୁଳ କ୍ୟାମେରା ପର୍ସନ ସୁବ୍ରଜିତଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।